ମୁଁ ଶ୍ରଦ୍ଧା ମୋର ଫାଷ୍ଟ ବ୍ଲଗ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଯେହେତୁ ଥିଲା ସଣ୍ଡେ, ସେଇଥିପାଇଁ ଆମ ଘରେ ହେଇଥିଲା ଦେଶୀ ଚିକେନ୍। ଆମ ଘରେ ନନଭେଜ୍ 2-3 ମାସରେ ଥରେ ହୁଏ। ନନଭେଜ୍ କହିଲେ ଯେମିତିକି ଦେଶୀ ଚିକେନ୍, ମାଛ ତ ନହେଲେ ସବୁବେଳେ ହେଉଥାଏ, ମାଛ ଶୁଖୁଆ। ଆମ ଘରେ ବ୍ରଏଲର୍ ଖାଇତେ କେହି ପସନ୍ଦ କରନ୍ତିନି, ସେଇଥିପାଇଁ ଆମ ଘରେ ଦେଶୀ ଚିକେନ୍ ହିଁ ଆସେ। 2-3 ମାସରେ ଥରେ ଆସେ। ସେଇ ଯେଉଁ ପଇସା ମାସରେ ଥରେ ଖାଇଦେବେ, ସେଇ ପଇସାରେ 2-3 ମାସରେ ଥରେ ନେଇ ଆସିଲେ ଆମର ହେଇଯାଏ। ଘରକୁ କୁକୁଡ଼ା ଆସିଲେ ଆମେ ନିଜେ ହିଁ ସବୁ କରୁ, ତାକୁ କେଳଉ କାଟୁ ସବୁ ନିଜେ ହିଁ। ଆଜି ମୋ ଅପା କୁକୁଡ଼ା ସଫା କରୁଥିଲା, ଦେଖୁନାହାନ୍ତି କେମିତି ପଜଉଛି ପନିକି। କୁକୁଡ଼ା ସାଙ୍ଗୁ ସାଙ୍ଗକୁ ମଣିଷର ବେକ ବି କଟିଯିବ। ଆଜି ଆମର ସକାଳେ ଚିକେନ୍ ହେଉଛି, ଯେହେତୁ ଅପା ବୋଉ ସବୁ କାମକୁ ଯିବେ, ସେଇଥିପାଇଁ ସକାଳୁ ଚିକେନ୍ ହେଉଛି। ଏପଟେ ମୁଁ କଷିବା ପାଇଁ ଲାଗିଲି ଚିକେନ୍। ଭାତ ହେଇସାରିଥିଲା, ମୁଁ ବି ରହିବିନି ପଳେଇଯିବି, ସେଇଥିପାଇଁ ଚିକେନ୍ଟା ହେଇଗଲା ଆଉ। ଯେହେତୁ ଅପା କାମ ଯାଇଥାନ୍ତା, ସେଇଥିପାଇଁ ତାକୁ ଆଗେ ମୁଁ ବାଢ଼ିକି ଦେଇଦେଲି। ସେ ବ୍ୟସ୍ତ ହେଉଥିଲା, ଧାନ କାଟତେ ଯିବ ନା, ସେ ତ ଖାଇକି ପଳେଇଲା। ତାପରେ ମୁଁ ମୋର ଦାନ୍ତ ଘଷିକି ମୁଢ଼ି ସାଙ୍ଗରେ ଆଗେ ଚିକେନ୍ ଖାଇଦେଲି। ଯେହେତୁ ମୟୂରଭଞ୍ଜରେ ଆମ ଘର, ତେଣୁ ମୁଢ଼ି ଚିକେନ୍ ଟିକେ ନ ଖାଇଲେ ହେବନି। ଆଗେ ମୁଢ଼ି ଚିକେନ୍ ଟିକେ ଖାଇଦେଲି ଗୋଳେଇକି, ତାପରେ ଭାତ ଖାଇଲି। ଆପଣଙ୍କର ଆଜି ସଣ୍ଡେରେ କ'ଣ ହେଇଛି କମେଣ୍ଟ କରିକି ଜଣେଇବେ। ତାପରେ ଏଠି ବୋଉ ଆଉ ମୁଁ ଆମେ 2 ଜଣ ଭାତ ଖାଇତେ ବସି ପଡ଼ିଲେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ନିହାତି କରିବେ, ଆଉ ଲାଇକ୍ ବି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ମୁଁ ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି।